ନମସ୍କାର, ମୁଁ ଆପଣଙ୍କ ନିଲୁ ଭାଇନା, ମାନେ ନିଲୁ ମିଶ୍ର। ଆଉ ଡେରି କରିବାନି, ଆଜିର ଏହି ପ୍ରଥମ ଅଧ୍ୟାୟଟିକୁ ଆମେ ଆଗକୁ ନେବା। ହଁ, ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ଯାହାଙ୍କ ପାଇଁ ଆଜିର ଏ ଅଧ୍ୟାୟ। ସେ ହେଉଛନ୍ତି ଗାଲୁଆ ପରିବା ବାଲା। ତାହେଲେ ଚାଲନ୍ତୁ, ତାଙ୍କୁ ଆମେ ଏ ଦରବାରକୁ ନିମନ୍ତ୍ରଣ କରିବା। ପରିବାବାଲା ଗୋପାଳ ବାବୁ, ଆମର ଏହି ଦରବାରରେ ଶୀଘ୍ର ହାଜିର ହୁଅନ୍ତୁ। ଆସନ୍ତୁ ଗୋପାଳ ବାବୁ, ଆସନ୍ତୁ, ଆସନ୍ତୁ ଗୋପାଳ ବାବୁ, ଆସନ୍ତୁ। ଓମ୍ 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 ଓମ୍। ओ सर की जो सर से वो धीरे धीरे तेरी चुनरिया। ମିଶ୍ର ଭାଇନା, ଜୁହାର। ଆଉ କ'ଣ ପରିବା ଦରକାର ଥିଲା କହିଲିନି, ଏକାଥରେ ନେଇକି ଆସି। ଥାଉ ଥାଉ, ଆମେ ଜାଣିଛୁ ତୁମେ ପରିବା କାହିଁକି ବିକୁଛ। କେବେଠୁ କେବେଠୁ ପରିବା ବିକିଲଣି? ସତ କହିବି ନା ମିଛ କହିବି ଜାଣିପାରୁନି। ମିଛ କହିବିନି, ସତ କହିଦେବି। ବ୍ରାହ୍ମଣ ଲୋକ, ସତ କହିଦେବା। କ'ଣ ଭାବୁଛନ୍ତି? ନାଇଁ ଆଜ୍ଞା, ଗୋଟିଏ ଯୁଗ ଭୋଗ କରି ଦ୍ୱିତୀୟ ଯୁଗକୁ ଏବେ ଚାଲିଛି। ବାବୁ କାହିଁକି ଏମିତି ଗାଲୁଆ ମାରୁଛନ୍ତି? କହିଲେ, ଗୋଟିଏ ଯୁଗ ଭୋଗ କରିସାରି ଦ୍ୱିତୀୟ ଯୁଗରେ ମୁଁ ପରିବା ବେପାର ଚଲେଇଛି। ହଁ ପରା ଆଜ୍ଞା, କରୋନାର ପ୍ରଥମ ଲହରୀ ଯୁଗରେ କେତେ ଠକିଛି ମୁଁ। ବାଇଗଣ କିଲୋ 10 ଟଙ୍କାରେ କିଣି 80 ଟଙ୍କାରେ ବିକିବି। ଆଉ ବରଗୁଡ଼ି କଥା କୁହନ୍ତୁନି, ଉପରେ ଚାରି ଛଅଟା ଭଲ, ଭିତରେ ବୁଢ଼ା ପୋକା ସଢ଼ା ପୂରେଇ 500 ଗ୍ରାମ 50 ଟଙ୍କା। ଆଉ ଆଳୁ କଥା କୁହନ୍ତୁନି, ଆଳୁ ଭଳିଆ ଦେଖିବାକୁ ଡେଣୁଆ ପଥର ଆଳୁ ସହିତ ଓଜନ କରି ବିକି ଦେଇଛି। ଗରାଖ ତ କରୋନା ଭୟରେ ମୁହଁ ଲୁଚେଇକି ବ୍ୟାଗ ଦେଖେଇବେ। ଆମକୁ ଦବାକୁ ସୁବିଧା ଆଉ ନବାକୁ ବି ସୁବିଧା। ଆଉ ଗୋଟେ ଭଲ କଥା ଜାଣିଛନ୍ତି? ପରିବା ରେଟ୍ ମୁଁ ଜାଣିଶୁଣି ବଢ଼େଇକିରି କହେ। କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସରକାର ନିୟମ ତିଆରି କଲେ 6 ଫୁଟ ଦୂରତା ରଖିବା ପାଇଁ, ତଥାପି ଲୋକମାନେ ମାନିଲେନି। ମୋ ଭଳିଆ ପରିବାବାଲା ଚିନ୍ତା କଲେ ସରକାରଙ୍କ ନିୟମ କିପରି ପାଳନ ହେବ। ଦୋକାନକୁ ଗରାଖ ଆସିଲେ, ପଚାରିଲେ, "ଆଉ ଭାଇନା, ପୋଟଳ କେତେ?" "ପୋଟଳ କିଲୋ ଆଜ୍ଞା 20 ଟଙ୍କା।" ଆମେ କହିଲୁ, "80 ଟଙ୍କା।" ହଠାତ୍ ଗରାଖ 12 ଫୁଟ ଦୂରେଇ ଯିବେ। ଆଉ କିଛି ଗରାଖ ଘରେ ରହିଯିବେ, କହିବେ ବଜାର ଯିବାନି, ପରିବା କିଣିବାନି। ଏକ ପ୍ରକାର ଲକଡାଉନରେ ରହିଲେ, 12 ଫୁଟ ଦୂରତ୍ୱ ବି ରଖିଲେ। ଚିନ୍ତା କରନ୍ତୁ, ମୋ ଭଳି ପରିବାବାଲାଙ୍କର କେତେ ଗଭୀର ଜ୍ଞାନ। ଆଚ୍ଛା, ଲୋକମାନଙ୍କର ବଢ଼ିଆ ଚିନ୍ତାଧାରା କରୁଛନ୍ତି। ଆଉ ଏତେ କଥା କହି ପୁଣି ଖସି ଚାଲିଗଲେ। ଜାଣିନାହାନ୍ତି ମୋ ହାତ ମୁଠାରେ ଚାବିକାଠି। ଏବେ ଆସି ପୁଣି ମୋ ହାତ ମୁଠାରେ ପହଞ୍ଚିଯିବେନି? ତୁମେ ସେଇ ଟଙ୍କାଟା ହୋଇ ପୁଣି ହାତ ମୁଠାରେ ରହିଗଲ। ନମସ୍କାର। ମୋର ଏଇ ପ୍ରଥମ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ବେଲ୍ ଆଇକନ୍ ଯଦି ଦବାଇ ଦେଉଛନ୍ତି, ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିଯିବ। ନମସ୍କାର, ରହିଲି।